ହଁ ହ୍ୟାଲୋ ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ମାଇ ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଆମେ ଦେଖନ୍ତୁ, ପାର୍କଟା ବହୁତ ସୁନ୍ଦର ଲାଗୁଛି, ପ୍ଲେସ୍ଟା ଭଲ ହୋଇଛି, ଦେଖନ୍ତୁ କେତେ ସୁନ୍ଦର ପାର୍କ, ବଢ଼ିଆ ଲାଗୁଛି। ଗୁଡ଼ୁଟାରେ ଆଗରେ ଚାଲିଛି, ବୁଢ଼ାବୁଢ଼ି ବୁଢ଼ାବୁଢ଼ି ଏଥର ବସୁନି, ଯାଇକି ଯା, ଚାଲ ଚାଲ ବସିବ ଚାଲ, ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି, ବୁଢ଼ାବୁଢ଼ି ଦୁଇ ଜଣ। ଦେଖନ୍ତୁ ଆମ ଗୁଡ଼ୁଆ ଯିଏ ହାତୀ ପିଠିରେ ବସିବ, ଟୁଆଟୁଇରେ କଣ କହୁଥିଲା ବାଘ ମାମୁଁ? ବାଘ ମାମୁଁ ଟୁଆଟୁଇରେ କଣ କହୁଥିଲା କହିଲେ? ଏବେ ଆମେ ଘରକୁ ଚାଲିଲୁ, ସନ୍ଧ୍ୟା ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଦୟାକରି ସବସ୍କ୍ରାଇବର କରିବେ, ଲାଇକ୍ କରିବେ, ସେୟାର କରିବେ। ଭଳିଆ